ରଥଯାତ୍ରା ଅବସରରେ ଅର୍ଗସ୍ ଓ ପଣ୍ଡା ଟ୍ରାଭେଲର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା କୁଇଜ୍ କମ୍ପିଟିସନରେ କଟକର ବଣିଆ ସାହିର ଦିବ୍ୟ ଜ୍ୟୋତି ସାହୁ, ଯିଏକି ସେ ଆମର ଯେଉଁ କୁଇଜ୍ କମ୍ପିଟିସନରେ ନୀଳାଦ୍ରି ବିଜୟ ସମୟରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲେ ସେ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିଲେ ଏବଂ ସେ ବିଜେତା ହେଉଛନ୍ତି ଏବଂ ଛୋଟିଆ ଉପହାର ମଧ୍ୟ ଅର୍ଗସ୍ ଓ ପଣ୍ଡା ଟ୍ରାଭେଲ ପକ୍ଷରୁ ତାଙ୍କୁ ଦିଆଯାଇଛି ଏବଂ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆମର ଅର୍ଗସ୍ ଉଦ୍ୟମ ଆମର ଥିଲା, ରଥଯାତ୍ରା ଅବସରରେ ଆମେ ସିଧା ପ୍ରସାରଣ ମଧ୍ୟ କରିଥିଲୁ ଏବଂ କୁଇଜ୍ କମ୍ପିଟିସନ୍ ମଧ୍ୟ ଥିଲା, ଏଥିରେ ଭାଗ ନେଲେ ଆପଣ ଉତ୍ତର ମଧ୍ୟ ଦେଲେ, କେମିତି ଅନୁଭବ ହେଉଛି ପ୍ରଥମ ଛୋଟିଆ ଉପହାରଟି ପାଇବେ? ଆଜ୍ଞା, ଗୋଟିଏ ଯେକୌଣସି ବି ପ୍ରତିଯୋଗିତା ହେଉ ସେଥିରେ ଭାଗ ନେବାଟା ହେଉଛି ବଡ଼ କଥା, ଇଏ ଯେଉଁ ଉପହାର କୌଣସି ବଡ଼ କଥା ନୁହଁ, ତ ଉପହାର ଦେଇଛନ୍ତି ସେଥିପାଇଁ ତ ବହୁତ ଖୁସି। ତା ସହିତ ଏଇ ଯେଉଁ ପ୍ରୟାସଟି ଆପଣ କରିଛନ୍ତି ନିଶ୍ଚିନ୍ତ ଭଲ ପ୍ରୟାସ, ସେଇଟା ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଗୋଟେ ମନ ବଢ଼ିବ, ଜଗନ୍ନାଥଙ୍କ ବିଷୟରେ ଜାଣିବା, ଜଗନ୍ନାଥଙ୍କ ବିଷୟରେ କିଛି ନୂଆ ନୂଆ କଥା ଜାଣିବା, ଏସବୁ ଶିଖିବା ବି ପ୍ରଚାର ପ୍ରସାର ହେଇପାରିବ। ଅର୍ଗସ୍ ନ୍ୟୁଜ୍ର ଏଇଟା ଭଲ ଗୋଟେ ପଦକ୍ଷେପ ଥିଲା। ଦେଖନ୍ତି କେମିତି ଲାଇକ୍ କରନ୍ତି ଅର୍ଗସ୍ ନ୍ୟୁଜ୍କୁ ଆପଣ? ଆଜ୍ଞା, ଏଇଟା ତ ଏବେ ନୂଆ ଚ୍ୟାନେଲ୍ଟି ଆସିଛି, ଏବେ ମୁଁ ଦେଖୁଛି ହଁ ଭଲ ଅଛି, ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି, ଯାହା ସବୁ ଆମର ଓଡ଼ିଶାର ଯାହା ସବୁ ଅଛି ଅସୁବିଧା ତାକୁ ସବୁ ଦର୍ଶାଯାଇଛି, ତ ବହୁତ ଭଲ ଅଛି ଚ୍ୟାନେଲ୍। ଏଇ ଯେଉଁ ଆମର ପ୍ରୟାସ ଥିଲା ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ଲୋକଙ୍କୁ ଜଣାଇବା, କୁଇଜ୍ କମ୍ପିଟିସନ୍ ଗୋଟେ ମାଧ୍ୟମ, କିନ୍ତୁ ଆମେ ଯେଉଁ ପରମ୍ପରା ବିଷୟରେ ଲୋକଙ୍କୁ ଜଣାଇଲୁ କି କିପରି ଭାବରେ ଜଗନ୍ନାଥଙ୍କ ସଂସ୍କୃତି ରହିଛି, ପରମ୍ପରା ରହିଛି, ଲୋକ ଜାଣନ୍ତୁ, ତ ଏସବୁ କରାଗଲେ କେତେ ଆପଣମାନଙ୍କ ପାଇଁ ସୁବିଧା ହେଉଛି ଆଉ ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କ ପାଇଁ କେତେ ଏଇଟା ମାନେ ସୁବିଧାଜନକ ରହିଛି? ନିଶ୍ଚିନ୍ତ ଏଇଟା ତ ଗୋଟେ ଭଲ ପ୍ରୟାସ, କାରଣ 2 ବର୍ଷ ହେଲା ତ ଲକଡାଉନ୍ ରହିଛି, ଯାହାଫଳରେ ଲୋକ ଯାଇପାରୁନାହାନ୍ତି ଜଗନ୍ନାଥଙ୍କ ପାଖକୁ, ଘରେ ବସିକି ଆମେ ଦେଖିପାରିଲୁ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ଜାଣିପାରିଲୁ, ଯେଉଁମାନେ ଘୋଷକ ଥିଲେ ସେଠୁ ବିଭିନ୍ନ କଥା ବି ନୂଆ ନୂଆ କଥା ଜଣାଇଲେ, ସେସବୁ ଜାଣିପାରିଲୁ, ତା ପାଇଁ ବି ବହୁତ ଖୁସି ଲାଗୁଛି ଆଉ ତା ସହିତ ଜ୍ଞାନ ବି କିଛି ଏଥିରେ ନିଶ୍ଚିନ୍ତ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିଲେ ଦର୍ଶକ, ଯିଏକି ଆମର ଯେଉଁ କୁଇଜ୍ କମ୍ପିଟିସନ୍ ହେଇଥିଲା ସେଥିରେ ସେ ଭାଗ ନେଇଥିଲେ ଏବଂ ସଠିକ୍ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ, କିନ୍ତୁ ଯେଉଁ କଥା ସେ କଲେ, ପ୍ରଶଂସା କଲେ, ଯେ ଯେଉଁ ପ୍ରୟାସଟି ଆମର ଥିଲା ଯେ ରଥଯାତ୍ରା ଅବସରରେ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ବିଷୟରେ ଲୋକଙ୍କୁ ଜଣାଇବା, ଲୋକ ଜାଣିବେ ଘରେ ବସିକି, ଯେହେତୁ ସେମାନେ ସିଧା ପ୍ରସାରଣ ଦେଲେ, ଏବଂ ଅର୍ଗସ୍ର ଯେଉଁ ଏହି ପ୍ରୟାସ ରହିଛି ଏହା ଆଗାମୀ ସମୟ ପର୍ଯ୍ୟନ୍ତ ମଧ୍ୟ ଏମିତି ଚାଲୁ ରହିବ ଏବଂ ଲୋକମାନଙ୍କ ପାଖରେ ଯେଉଁ ସଂସ୍କୃତି ପରମ୍ପରା ରହିଛି ଆମ ଓଡ଼ିଶା, ଆମ ଓଡ଼ିଆ ଜାତି ଏବଂ ଓଡ଼ିଆ ଇତିହାସର, ତାହା ମଧ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ମଧ୍ୟ ଉଦ୍ୟମ ଯେଉଁ ରହିଛି ଆମର, ତାହା ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍।